ହ୍ୟାଲୋ ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ସେ ପ୍ରୋଫେସନରେ ଜଣେ ଅଭିନେତ୍ରୀ ସହିତ ମଡେଲ ମଧ୍ୟ। ତାଙ୍କର ଡେଟ୍ ଅଫ୍ ବର୍ଥ ହେଉଛି 29 ଜାନୁଆରୀ 1984। ସେ ଜାତିରେ ବ୍ରାହ୍ମଣ। ତାଙ୍କର ହବି ହେଉଛି ବୁଲିବା, ରୋଷେଇ କରିବା ଏବଂ ଫଟୋସୁଟ୍। ରାଣୀ ପଣ୍ଡା ସଦାସର୍ବଦା ଓଡ଼ିଆ ସିନେମା ଜଗତ ହେଉ କିମ୍ବା ଓଡ଼ିଆ ଯାତ୍ରା ଜଗତ ହେଉ, ସେଥିରେ କଣ୍ଟ୍ରୋଭର୍ସି ତାଙ୍କ ପାଖେ ପାଖେ ଥାଏ। ଯଦି ଆମେ ରାଣୀ ପଣ୍ଡାଙ୍କ ଆଫେୟାର କଥା କହିବା, ସେ ବର୍ତ୍ତମାନ ବି ଅବିବାହିତା। ସେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଏବଂ ସେ ଯାହା ସହିତ ରହୁଥିଲେ ସେ ନିକଟରେ ବିବାହ କରିଛନ୍ତି। ରାଣୀ ପଣ୍ଡାଙ୍କ ଫେଭରାଇଟ୍ କଲର୍ କଥା ଯଦି ଆମେ କହିବା, ରେଡ୍, ବ୍ଲାକ୍ ଏବଂ ପିଙ୍କ। ଫେଭରାଇଟ୍ ଡେଷ୍ଟିନେସନ୍ ହେଉଛି ହିଲ୍ ଷ୍ଟେସନ୍। ରାଣୀ ପଣ୍ଡା କିଛିଟା ଓଡ଼ିଆ ମୁଭିରେ ମଧ୍ୟ କାମ କରିଛନ୍ତି, ଯେଉଁଠାରେ ସେ ତାଙ୍କର ଡ୍ୟାନ୍ସ ସ୍କିଲ୍ ଏବଂ ଅଭିନୟ ବି ମଧ୍ୟ ସୁନ୍ଦର ଭାବେ ଦେଖାଇଛନ୍ତି। କିଛି ଫିଲ୍ମ ଯେମିତି ହେଉଛି ଗାଁର ନାଁ ଗାଲୁଆପୁର, ହଉ ହଉ ହେଇଗଲାରେ ସେ ଅଭିନୟ କରିଛନ୍ତି ଏବଂ ଯାତ୍ରାରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ଅଲ୍ ଟାଇମ୍ ହିଟ୍ ଯାତ୍ରା ହେଉଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ରାଣୀ ପଣ୍ଡା ପର୍ ମୁଭିରେ ସାଲେରୀ ନିଅନ୍ତି 1 ରୁ 3 ଲକ୍ଷ ଟଙ୍କା। ତାଙ୍କର ନେଟୱାର୍ଥ ଯଦି ଆମେ ଦେଖିବା 40 ଲକ୍ଷରୁ ଉର୍ଦ୍ଧ୍ୱ। ଯଦି ଆମେ ତାଙ୍କର ହୋମ୍ ଟାଉନ୍ କଥା କହିବା, ଭୁବନେଶ୍ୱର, ଓଡ଼ିଶା, ବର୍ତ୍ତମାନ ସେ ମୁମ୍ବାଇ, ମହାରାଷ୍ଟ୍ରରେ ରହୁଥିବାର ଜଣାପଡ଼ିଛି। ଇନଷ୍ଟାଗ୍ରାମରେ ବି ମଧ୍ୟ ତାଙ୍କର ଏକ ଆକାଉଣ୍ଟ ରହିଛି, ତାହା ସହିତ ୟୁଟ୍ୟୁବରେ ବି ମଧ୍ୟ ସେ ଆକ୍ଟିଭ୍ ରହିଛନ୍ତି। ରାଣୀ ଆପଣଙ୍କୁ କେମିତି ଲାଗିଥାନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।